Breaking news. ଇ ଶ୍ରମ କାର୍ଡଧାରୀ ହିତାଧିକାରୀଙ୍କୁ ଏହି ତାରିଖରେ ମିଳିବାକୁ ଯାଉଛି ପ୍ରଥମ କିସ୍ତି। ସେୟାର କରି ସାଙ୍ଗମାନଙ୍କୁ ଜଣାନ୍ତୁ। ତେବେ ସରକାର ନିଜ ରାଜ୍ୟ ପାଇଁ ଏବଂ ଲୋକମାନଙ୍କର ଉପକାର ସେବା ପାଇଁ ଅନେକ କାର୍ଯ୍ୟ କରିଥାନ୍ତି, ଅର୍ଥାତ୍ ଅନେକ ଯୋଜନା ପ୍ରସ୍ତୁତ କରିଥାନ୍ତି। କୁନି କୁନି ଛୁଆମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସେବା ଏବଂ ସାହାଯ୍ୟ ସରକାର କରିଥାନ୍ତି, ଯାହା ଆମ ଦେଶ ଭବିଷ୍ୟତ ପାଇଁ ଆଗକୁ ବଢ଼ିପାରେ। ପାଠପଢ଼ାରେ ପିଲାମାନଙ୍କୁ ଅନେକ ସୁବିଧା, ଡାକ୍ତରଖାନାରେ ମାଗଣା ସେବା ଏବଂ ମାଗଣା ଔଷଧ ପାଇବା, ବୃଦ୍ଧ ବ୍ୟକ୍ତିଙ୍କୁ କିପରି ତାଙ୍କ ପେନ୍ସନ୍ ଦେବା, ଏଭଳି ଅନେକ କାର୍ଯ୍ୟ ସରକାର କରିଥାନ୍ତି। ତେବେ ଯୋଜନା ସମ୍ବନ୍ଧରେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ସବୁ ଯୋଜନା ମଧ୍ୟରୁ କେନ୍ଦ୍ର ସରକାରଙ୍କର ଇ ଶ୍ରମ କାର୍ଡ ଯୋଜନାଟି ହେଉଛି ଅନ୍ୟତମ। ସୋସିଆଲ ମିଡ଼ିଆରେ ମଧ୍ୟ ଏହି ଇ ଶ୍ରମ କାର୍ଡ ଖୁବ୍ ଭାଇରାଲ ହେବାରେ ଲାଗିଛି, କାରଣ ଏହି ଇ ଶ୍ରମ କାର୍ଡ କରିଥିବା ବ୍ୟକ୍ତିଙ୍କୁ ମିଳିବ ଏବେ 10,000 ଟଙ୍କା। ତେବେ ଆସନ୍ତୁ ଏହି ସମ୍ପର୍କରେ ଆଲୋଚନା କରିବା। ତେବେ ଆପଣମାନେ ଯଦି ଇ ଶ୍ରମ କାର୍ଡ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ତୁରନ୍ତ କରେଇ ନିଅନ୍ତୁ, କାରଣ ଏହି ଇ ଶ୍ରମ କାର୍ଡ ଦ୍ୱାରା ହିଁ ଆପଣମାନେ ଲାଭ ଉଠାଇ ପାରିବେ। ଏହି ଇ ଶ୍ରମ କାର୍ଡ ଯେଉଁମାନେ ଖୋଲିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସରେ 10,000 ଟଙ୍କା ଆସିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତା ନାହିଁ, ତେବେ ତୁରନ୍ତ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତେବେ ଆଉ ଏକ କାର୍ଡ ରହିଛି, ଯାହାର ନାମ ହେଉଛି ହେଲ୍ଥ କାର୍ଡ। ଏହି କାର୍ଡ ଆପଣଙ୍କ ପାଖରେ ଥିଲେ ଆପଣଙ୍କୁ ଯେକୌଣସି ରୋଗ ହେଲେ ମଧ୍ୟ ଆପଣ ବିନା ମୂଲ୍ୟରେ ମେଡିସିନ ଆଣିପାରିବେ। ତେବେ ଭାରତ ସରକାର ଏହିସବୁ କାର୍ଡ ବାଣ୍ଟିବାରେ ଲାଗିଛନ୍ତି, କିନ୍ତୁ ବହୁତ ଗୁଡ଼ିଏ ଯୋଜନା ରହିଛି ଯାହାର କାର୍ଯ୍ୟକାରୀ ଠିକ୍ ଭାବରେ ହୋଇପାରୁନାହିଁ। କାଳିଆ ଯୋଜନାର ମଧ୍ୟ ଆପଣମାନେ ଲାଭ ଉଠାଇଥିବେ। ଯେତେବେଳେ ନିର୍ବାଚନ ହୋଇଥିଲା, ସେତେବେଳେ ପ୍ରତ୍ୟେକଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ପଇସା ଆସିଥିଲା। ସେଭଳି ଭାବେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସୁଛି, ଏଣୁ ଏହି ଇ ଶ୍ରମ କାର୍ଡ ପଇସା ମଧ୍ୟ ମିଳିବ। ଏଣୁ ସରକାର ଯେଉଁ ପଇସା ଦେଉଛନ୍ତି, ତାହାକୁ ଆପଣ ଠିକ୍ କାମରେ ମଧ୍ୟ ସେଇଭଳି ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।